ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ହର ହର ମହାଦେବ। ଆମର ଏବେ ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ। ସେ ଟାଇପ୍ର କିଛି କଥାଟା ହଜାରେ ନା ନା ହଁ ହଁ ଭିତରେ ଆମେ ଫାଇନାଲି ପୁରୀ ବାହାରିଲୁ। ଆଉ ଜଗାକୁ ଦେଖିବାର ଏକ୍ସାଇଟେଡ଼ ତ ମନରେ ବହୁତ ଅଛି। ରାସ୍ତାରେ ଗଲାବେଳେ ଅନେକ ଭ୍ୟୁକୁ ଆମେ ଏନ୍ଜୟ କରି କରି ଯାଉଥାଉ। କେତେ ସୁନ୍ଦର ରାସ୍ତାଟି ଆମର ହୋଇଥାଏ। ଗଲାବେଳେ ଭାବୁଥାଉ କେମିତି ପୁରୀରେ ପହଞ୍ଚିମୁ, ଜଗାକୁ ଦେଖିମୁ। ଏମିତି ହେଇ ହେଇ ଆମେ ଫାଇନାଲ୍ ଯାଇ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ୱାଓ, କେତେ ସୁନ୍ଦର ଜାଗା। ବହୁତ ଏନ୍ଜୟ କଲା ପରେ ତାପରେ ଆମେ ସାଙ୍ଗ ହେଇକି ଯେଉଁ ଯାଇଥିଲୁ, ସବୁ ଖେଳିଲୁ, ମଜାମସ୍ତି କଲୁ, ସମୁଦ୍ରର ପ୍ରାକୃତିକ ସୁନ୍ଦରକୁ ଉପଭୋଗ କଲୁ। କି ସମୟ ସେଠି ବସିଲୁ। ବସି ସାରିଲା ପରେ ଫାଇନାଲି ଆଇଲା ସନସାଇନ୍ ଦେଖିବାର ଟାଇମ୍। ୱାଓ, ସନସାଇନ୍ ମାନେ କି ସୁନ୍ଦର! ସୂର୍ଯ୍ୟ ଯେଉଁ ଉଠିଲେ ତାଙ୍କୁ ଦେଖିବାକୁ କେତେ ସୁନ୍ଦର ସେଟା ହୋଇଥିଲା, ଆଉ ନ କହିବା ଭଲ, ବହୁତ ସୁନ୍ଦର ହେଇଥିଲା ସେଟା। ତାପରେ ଆମେ ବାହାରିଲୁ କୋଣାର୍କ ଅଭିମୁଖେ। ସେଠି ଭୋକ କରୁଥିଲା, କିଛି ଖାଇଦେଲୁ। ଗୋଟେ ହୋଟେଲରେ ବସିକି କିଛି ଖାଇଦେଲୁ। ଖାଇସାରିକି ପୁଣି ବାହାରିଲୁ ଆମେ କୋଣାର୍କ ବୁଲିଯିବା ପାଇଁ। ଆପଣମାନେ ମଧ୍ୟ ଦେଖନ୍ତୁ କୋଣାର୍କର ଭ୍ୟୁଟି କେତେ ସୁନ୍ଦର। ବିଭିନ୍ନ ପ୍ରକାରର ଆମର ସବୁ ପୂର୍ବତନ ଜୀବଜନ୍ତୁଙ୍କୁ ରଖିଛନ୍ତି, ମାନେ ବହୁତ ବିଭିନ୍ନ ପ୍ରକାରର ଖେଳନା ଯେଉଁ ସବୁ କିଛି ପଡ଼ିଥିଲା। ଆମେ ସେଠି ବୁଲିକି ଦେଖିଲୁ। ଜଗନ୍ନାଥ ଫଟୋ ଗୁଡ଼ା କେତେ ସୁନ୍ଦର ହେଇଛି। ଆମ ଜଗା ଦେଖିବାକୁ ସତରେ କେତେ ସୁନ୍ଦର। ଦେଖିବା ପାଇଁ ବହୁତ ଭିଡ଼ ସେଠି, କୋଣାର୍କରେ ବହୁତ ଭିଡ଼। ଆମ ସୂର୍ଯ୍ୟ ମନ୍ଦିର, ପୂର୍ବତନ ଜିନିଷ ସବୁ। ଅଲଗା ଦେଶର ଟୁରିଷ୍ଟ ମାନେ ମଧ୍ୟ ଆସିଥିଲେ। ତାଙ୍କୁ ମାନେ କିଛି ଗାଇଡ଼ ଥାଆନ୍ତି, ବୁଝାବୁଝି କରୁଥାନ୍ତି। ଦେଖି କେତେ ଖୁସି ଲାଗେ କି ଆମ ରାଜ୍ୟରେ ବି ବହୁତ କିଛି ଅଛି ଦେଖିବା ପାଇଁ, ଜାଣିବା ପାଇଁ, ବୁଲିବା ପାଇଁ। ତାପରେ ଆମେ ସବୁ ଦୋକାନ ବୋକାନ ବୁଲିଲୁ। ଦୋକାନ ବୁଲିକି କିଛି କିଣାକୁଣି କଲୁ। କିଣାକୁଣି କରିସାରିଲା ପରେ ବହୁତ ଜିନିଷ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଚଢ଼େଇ ବସାଟେ ହେଇଛି। ସବୁ ଜିନିଷ ଦେଖିକି ବୁଲିଲୁ ଆମ ଅର୍କକ୍ଷେତ୍ର କୋଣାର୍କକୁ। ତାପରେ ଏଠି ଜଗାକୁ ଦେଖିକି ମନ ଲାଖିଗଲା। ଫାଇନାଲି ପହଞ୍ଚିଗଲୁ କୋଣାର୍କରେ। ବହୁତ ଭିଡ଼ ହେଇଥିଲା, ଟୁରିଷ୍ଟ ମାନେ ଆସିଥିଲେ ସବୁ ଅଲଗା ଦେଶରୁ। ସେ ଭିଡ଼ରେ ମଧ୍ୟ ଆମେ ଠିକ୍ସେ ବୁଲାବୁଲି କରିପାରିଲୁନି, କିନ୍ତୁ ଖରାରେ ବୁଲିଲୁ। କୋଣାର୍କରୁ ବୁଲି ସାରିବା ପରେ ଆମେ ବାହାରିଲୁ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ। ରାମଚଣ୍ଡୀଙ୍କ ଦର୍ଶନ ପରେ ବାହାରିଲୁ ସି ବିଚ୍। ସି ବିଚ୍ ଗଲା ପରେ ସି ବିଚ୍ରେ ସେହିପରି ମୁଁ ଫାଷ୍ଟ ମୋ ନାଁ ଲେଖିଲି ଟିକେ। ମୋ ନାଁ ଲେଖିଲି, ତାକୁ ସମୁଦ୍ର ପାଣି ଆସିକି ଭସେଇକି ନେଲା, ବଢ଼ିଆ ଲାଗିଲା। ତାପରେ ମୁଁ ମହାଦେବ କି ଦିବାନୀ ଲେଖିଲି। ତାପରେ ମହାଦେବ କି ଦିବାନୀ ଲେଖିଲି, ସେଟାକୁ ସେମିତି ପାଣି ଆସିକି ନେଲା, ବଢ଼ିଆ ସୁନ୍ଦର ଲାଗିଲା। ତାପରେ ପୁରୀ ମନ୍ଦିର ଗଲୁ। ସେଠି ତ ମୋବାଇଲ ଆଲାଉ ନୁହେଁ, ଆମେ ଗାଡ଼ିରେ ରଖିଦେଇ ଗଲୁ, କିଛି ଭିଡ଼ିଓ କରିପାରିଲିନି। ଶେଷରେ ଜଗାକୁ ଦେଖିକି ଶାନ୍ତି ମନରେ ତାକୁ ଦେଖିଲୁ, ଦେଖିକି ଛାଡ଼ିକି ଆଇଲୁ, ବାହାରିଲୁ ଘରକୁ। ପୁଣି କେବେ ଜଗା ଡାକିବ, ତା ଡୋରି ଲାଗିବ, ଆସିମୁ, ସେଇ ଦିନକୁ ଅପେକ୍ଷା କରିକି ରହିଲୁ। ଜୟ ଜଗନ୍ନାଥ।